ଗାଇଲୁ ଟିକେ ଗା ଗୀତଟା ଟିକେ ଗା ଗୀତ ଗାଉ ଗାଉନୁ ଟିକେ ଗା ମାଉସୀ ଟିକେ ଗାଉନୁ ମା ନାଇଁ ସେ ଆଗ ଗାଉ କିଏ ଦେଖ ତ ଆ ଏଇଟା କ'ଣ ସେ ଗାଇବ ହଁ ହଁ ନା ଅଛି ଅଛି ନାଇଁ ତୁ ଗାଉନୁ ଆଉ ଟିକେ ଗା ପୋକ ହେ ନାଇଁ ମା ଗୀତ ବୋଲ ହଁ କୁହ ହଁ ହେଠି ବସ ହଁ ଗୀତ ଟିକେ ଗା ହଁ ଆଳ ନୀଳ ଶୈଳ ଟିକେ ଗା ଆଉ କାଇଁ କାଇଁ ତମ ନାଁରେ ପୁରା ଗୀତ ବାହାରିଛି ଗାଉନ ଶୈଳବାଳା ହଁ ଆଉ ମୋ ନାଁରେ ଗୀତ ବାହାରିଛି ବୋଲି କହୁଥିଲା ହଁ ହଁ ଆଏ ନୀଳ ଶୈଳ ହଁ କାଇଁ କାଇଁ ଟିକେ ଗାଉନ ଟିକେ ଟିକେ ଦି ପଦ ଆ ଦି ପଦ ଟିକେ ଗାଅ ଏଇଠି ମା ଗୀତ ଗାଇଲେ ଏଇଠୁ ଗୀତ କାଢିବା ନାଇଁ ପରା ଆଉ ଦି ଅଛି ମତେ ବୋପା ଉଡ଼ିଯିବ ସେ ଗୀତ ପଡ଼ିବ ପ୍ରବଳ ଫଟେଇଛି ଶୁଣିବିନି ଆଏ ନୀଳ ଶୈଳ ବଜା ସବୁ ଗୀତ ମୁଁ ଆସିଛି ମତେ ଟିକେ ଗାଇଲା ଦୁହିତା ଜନ୍ମ ପରା ନଗା ହବ ପ୍ରକୃତ ନାଇଁ ତମ ନାଁ କିଛାଟା